ମଦ ପିଇ ଆପଣ ନଷ୍ଟ ହେଇଗଲେଣି କି ଆପଣ ଆପଣଙ୍କ ପରିବାରକୁ ନଷ୍ଟ କଲେଣି ଆପଣ ଦଉଛୁ ମତେ ପଇସା ମତେ ପିଇବାନି ରବୀନ୍ଦ୍ର ବାବୁ ଆପଣ ଗୋଟେ ମିନିଟ ଆଚ୍ଛା ରବୀନ୍ଦ୍ର ବାବୁ ଆପଣ ରାଗୁଛନ୍ତି କାହିଁକି ମତେ ଅର୍ଡର କରିଦେଉଛ ତମେ ଠିକ ଅଛି ଆପଣ ଟିକେ ଚୁପ୍ ହେଇ ବସନ୍ତୁ ବୟସ୍କ ଲୋକ ଅଛନ୍ତି ରଙ୍ଗ ମୁଁ ରଙ୍ଗ ମିସ୍ତ୍ରୀ ମୁଁ କାମ କରିବା ନାଇଁ ଘରେ ମତେ ମାଲିକ ଅର୍ଡର ଦେଲା ଜୋତା ଖୋଲିକି ପିଟିବି ମୋ ବାପ ପଇସା ଇନକମ୍ କରୁଛି ଡେଲି 240 ଟଙ୍କା ମୁଁ ରବୀନ୍ଦ୍ର ବାବୁ ଆପଣ କହିଲେ କାଲି ରାତିରେ ପିଇଛନ୍ତି ଆପଣଙ୍କ ମୁହଁ ଏପର୍ଯ୍ୟନ୍ତ ବାସୁଛି ସକାଳୁ